ଏକ ମାସ ଧରି ବାଡ଼ି ପୋଖରୀରେ ବୁଲୁଥିଲା ବଉଳା କୁମ୍ଭୀର। ପୋଖରୀରୁ ସବୁ ମାଛଙ୍କୁ ଖାଇସାରିବା ପରେ ଜଗିଥିଲା ମଣିଷକୁ, କିନ୍ତୁ ବାରମ୍ବାର ଖବର ଦିଆଯାଇଥିଲେ ମଧ୍ୟ ଶୁଣିଲାନି ବନ ବିଭାଗ। ନା ଆସିଲେ ନା କୁମ୍ଭୀରକୁ ଉଦ୍ଧାର କଲେ। ଶେଷରେ ଉପାୟ ଶୂନ୍ୟ ହୋଇ ଜାଲ ବିଛାଇ କୁମ୍ଭୀରକୁ ଧରିଲେ ଗ୍ରାମବାସୀ। ପୂର୍ବରୁ ପାଞ୍ଚ ଜଣଙ୍କ ଜୀବନ ନେଇଛି କୁମ୍ଭୀର, କିନ୍ତୁ ତାପରେ ବି ନିଷ୍କ୍ରିୟ ବନ ବିଭାଗ ଓ କର୍ମଚାରୀ। ଯଦି କିଛି ଅଘଟଣ ଘଟିଥାନ୍ତା ତେବେ କିଏ ଦାୟୀ ହୋଇଥାନ୍ତା, ବନ ବିଭାଗ ନା କୁମ୍ଭୀର? ରାଜନଗର ବ୍ଲକରେ ପୁଣି ମାତିଛି ବଉଳା କୁମ୍ଭୀର। ରାଜନଗର ବ୍ଲକ ଗଜରାଜପୁର ଗ୍ରାମରେ ପ୍ରଦୀପ ବରାଳଙ୍କ ପୋଖରୀରେ ପାଖାପାଖି 5 ଫୁଟ 4 ଇଞ୍ଚର କୁମ୍ଭୀର ଏକ ମାସ ହେବ ଘୁରି ବୁଲୁଥିଲା। କୁମ୍ଭୀରକୁ ଧରିବା ପାଇଁ ଗାଁ ଲୋକ ବନ ବିଭାଗକୁ ବାରମ୍ବାର ଖବର କରିଥିଲେ ମଧ୍ୟ ବନ ବିଭାଗ ଏଥିପ୍ରତି କର୍ଣ୍ଣପାତ କରିନଥିଲା, ଫଳରେ କୁମ୍ଭୀର ଉପଦ୍ରବରେ ଭୟଭୀତ ଥିଲେ ଗ୍ରାମବାସୀ। ସାର୍, ଇଏ ଯେଉଁ କୁମ୍ଭୀର ମାସେ ହେଲାଣି ଆସିଲାଣି, କେନାଲରୁ ଆସିକି ଆମ ପୋଖରୀ ପଶିଲା, ଗୋଟେ ଆଉ ଗୋଟେ ପୋଖରୀରେ ଆମେ ବନ ବିଭାଗକୁ କହିଲୁ, ସେମାନେ ଆସିଲେ ଦେଖିଲେ କହିଲେ ଇଏ ସବୁ ଆଧାରେ କରିହେବନି, ଇଏ ଦଳ ଅଛି, ଇଏ ଅଛି, ସିଏ ଅଛି କହି ବାହାନା କରି ତାଙ୍କୁ ପଳେଇଲେ। ସେ ପୋଖରୀରେ ମୋ ଜାଣ ସବୁ ଖାଇସାରିଲା, ଫେର୍ ନେକ୍ସଟ କାଲି ଆସିକି ପହରଦିନ ରାତିରେ ଆସିକି ଇଏ ପୋଖରୀରେ ପଶିଲା, ଏ ଯେଉଁ ପୋଖରୀ ଆପଣ ଦେଖୁଛନ୍ତି ଏଇ ପୋଖରୀରେ ପଶିଲା। ପଶିକି ଆମର ଏଠି ସକାଳେ ସମସ୍ତଙ୍କର ନିତ୍ୟକର୍ମ କରିବା ପାଇଁ ଆସନ୍ତି ସମସ୍ତେ, ଯାଉ ସେ ପିଲା ସେଠି ଦେଖିଲେ ଯାଇ ଆମକୁ ସଙ୍କେତ କଲେ। ମୁଁ ଫେର୍ ଫୋନ୍ କଲି କି ବନ ବିଭାଗକୁ ଆସି ତାଙ୍କ ଯେଉଁ ଆମର କର୍ମଚାରୀ ଯିଏ ଅଛନ୍ତି, ଫୋନ୍ କଲି କି ଆସି ଦେଖ ଏବେ ବି ଭାସୁଛି, ତୁମେ ଦେଖ ସେ ମୁଁ ମାଛ ସବୁ ଜାଣ ଖାଇହେଉଛି। ଆଉ ତାଙ୍କର କେହି ଜଣ ଆଉ ଆସିଲେ ଦେଖିକି ତାଙ୍କ ପଳେଇଲେ କହିଲେ ତୁମେ କେମିତି ଧରିବା ତା ଧର, ଆଉ ଆମେ ଦଳ ଏତେ ଅଛି, ଆଇ ଅଛି, ସେ ଅଛି, ଆଉ କହିକି କୌଣସି ହେଲ୍ପ କଲେ ନା ଆମକୁ। ମୁଁ ବାଧ୍ୟ ହେଇଯାଉ, ମୋର ନଷ୍ଟ ହୋଇଯାଏ, ତାପରେ ପିଲାମାନେ ଆସୁନି ଏ ପୋଖରୀରେ ସବୁ ଧର ଚଳପ୍ରଚଳ କରୁଛନ୍ତି। ମୁଁ ସେଇଠୁ ଯାଇକି ବାଧ୍ୟ ହେଇକି ସେଇଠୁ ଗାଁ ପିଲାଙ୍କୁ ଡାକି ଜାଲ ଆଣି ତାକୁ ଧରିଲୁ। ଖାଲି କୁମ୍ଭୀର ଉପଦ୍ରବ କରୁନଥିଲା, ପ୍ରଦୀପ ବରାଳଙ୍କ ପୋଖରୀରେ ଛଡ଼ାଯାଇଥିବା 50,000 ଟଙ୍କାର ମାଛ ଜାଆଁଳ ମଧ୍ୟ ଖାଇଦେଇଛି କୁମ୍ଭୀର, ଏବଂ ମଣିଷକୁ ଖାଇବା ପାଇଁ ପୋଖରୀରେ ଜଗି ବସିଥିଲା। ଗ୍ରାମବାସୀ ବାରମ୍ବାର ଖବର ଦେଇଥିଲେ ସୁଦ୍ଧା ବନ ବିଭାଗ କିନ୍ତୁ ଶୁଣିନଥିଲା, ଫଳରେ ବାଧ୍ୟ ହୋଇ ଗତକାଲି ଗ୍ରାମବାସୀ ନିଜେ ପୋଖରୀରେ ଦଳ ସଫା କରି ଜାଲ ବିଛାଇ କୁମ୍ଭୀରକୁ ଧରିଲେ। ତାପରେ ଆମ ଗାଁ ପିଲା ଆମର ଜାଲ ଆଣିକି ଅଲଗା ଗାଁରୁ ଗୁଖା କତରୁ ଜାଲ ଆଣିକି ଭଡ଼ାରେ ଆଣିକି ଆମ ଗାଁ ପିଲା 10-15 ଜଣ 20 ଜଣ କରି ଆସିଟି ଆମେ ଘେରିକି ସେ ଯିବା ପରେ ଅଧଘଣ୍ଟା ପରେ ଆମେ ଧରିଲୁ, ଧରିକି ନେଇକି ବାନ୍ଧିକି ରଖିଲୁ। ବାନ୍ଧି ରଖିଲା ପରେ ସେଠୁ ଆମେ ଫୋନ୍ ବି ସେଠି ବନା ପୁଣି ଆଉଥରେ କଲୁ, ସେ ଆସିଲେ, ଆସିକି ରେଞ୍ଜର ବସି ଫୋନ୍ କଲା ପରେ ସେ ଆସିବି ପୁଣି ପଠେଇଲି, ସେ ଡିପାର୍ଟମେଣ୍ଟ ଯେଉଁ ଆସିଥିଲେ ସେ ଆସିଲେ, ପୁଣି ଆସିକି କହୁଛନ୍ତି ଆମ କୁମ୍ଭୀର ଦେଇଦେଉ ଆମେ ନେଇଛୁ। ମାନେ ଆପଣ ତ ଆମେ ଡକେଇଥିଲୁ, ଆପଣ କି ଧରିପାରିଲେ ନା, ଆମେ ଗାଁଥିରୁ ଆମ ପିଲା ଆମେ ତାକୁ ଧରାଧରି କରୁଛୁ, ଆମେ କୁମ୍ଭୀର ଦେବୁ ନା? ଆମେ ମିଡ଼ିଆବାଲା ଡାକି ଆମେ ଏକଥା ସବୁ ଆଲୋଚନା କରିସାରିଲା ପରେ ଯେତିକି ଆମର କ୍ଷତିପୂରଣ ହୋଇଛି ଆମେ ବି 20-25 ଜଣ ଏଠି ଧରାଧରି କରିକି ଜାଲରେ ଭଡ଼ା ଆଣିଛୁ, ଆମ କ୍ଷତିପୂରଣ ସବୁ ଇଏ କରନ୍ତୁ, ଯେଉଁ ଜାଆଁଳ ନଷ୍ଟ ହୋଇଛି କି ଆମେ ଯେଉଁ ପଇସା ଆମ ଖର୍ଚ୍ଚ ସବୁ ମାନେ ନୁକସାନ ହୋଇଛି ତାକୁ ସବୁ ଭରଣ ପୋଷଣ ସବୁ ଇଏ କର, ଆଉ ଆମର କୁମ୍ଭୀରଟା ଆମେ ଦେଇଦେବୁ। ଆମେ ଦେଲୁ ନା, ତାପରେ ମିଡ଼ିଆ ଆସିଲା ପରେ ତାପରେ ଅଲଗା ଷ୍ଟାଫ୍ ଆସିକି ତାପରେ କୁହାଗଲା କରିକି କୁମ୍ଭୀର ଧରିଲୁ। ପରେ ବନ ବିଭାଗ କୁମ୍ଭୀରକୁ ନେବା ପାଇଁ ଗଜରାଜପୁର ଗ୍ରାମରେ ପହଞ୍ଚିଥିଲା, ହେଲେ କୁମ୍ଭୀର ଛାଡ଼ିବା ପାଇଁ ଗ୍ରାମବାସୀ ଓ ବନ ବିଭାଗ ମଧ୍ୟରେ ଯୁକ୍ତି ଲାଗିଥିଲା। ଗ୍ରାମବାସୀଙ୍କର ଦାବି ଥିଲା ଯେ ଯେଉଁ 50,000 ଟଙ୍କାର ମାଛ ଜାଆଁଳ କୁମ୍ଭୀର ଖାଇଛି ତାର କ୍ଷୟକ୍ଷତି ବନ ବିଭାଗ ଭରଣ କରୁ, ବନ ବିଭାଗ କ୍ଷୟକ୍ଷତି ଭରଣ କଲେ ଯାଇ କୁମ୍ଭୀରକୁ ଛଡ଼ାଯିବ। ଶେଷରେ ବାଧ୍ୟ ହୋଇ ବନ ବିଭାଗ ଗ୍ରାମବାସୀଙ୍କ ପାଇଁ କିଛି ବ୍ୟବସ୍ଥା କରିବା କହି କୁମ୍ଭୀର ଆଣିଥିଲେ, ହେଲେ ଗୋଟିଏ ଦିନ ବିତି ଯାଇଥିଲେ ସୁଦ୍ଧା ବନ ବିଭାଗ ଏଯାଏଁ ଗ୍ରାମବାସୀଙ୍କ କ୍ଷତିପୂରଣ ଦେଇନାହିଁ କି ସେ ବାବଦରେ କୌଣସି ଆଲୋଚନା କରିନାହିଁ। ଆଗରୁ ରାଜନଗର ବ୍ଲକରେ କୁମ୍ଭୀର ପାଟିରେ 5-5ଟି ଜୀବନ ମଧ୍ୟ ଯାଇଛି, ତେଣୁ କୁମ୍ଭୀରଠୁ ମଣିଷମାନଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ଆହୁରି ଅଧିକ ତତ୍ପର ହେଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଆମେ କ'ଣ ପାଇଁ ଆମେ ସକାଳୁ ଆମେ ଆସୁଛୁ ବାରିକି ଫୁଲ ତୋଳିବା ପୋଖରୀ ପାଖକୁ, ଦେଖିଲା ବେଳକୁ କୁମ୍ଭୀର ଆମର ଏ ପୋଖରୀ ସବୁବେଳେ ସାର ଆମର କ'ଣ ପାଣି ପତର ଭଲ ମନ୍ଦ ପିଲା ଛୁଆ ଧୁଆ କଳା ଆମର ସବୁ ହେଲା। କାଲି ପିଲା ଆଇଛି ନା, ଆମେ ତାଙ୍କ ପଛରେ ଆସିଲା ବେଳକୁ କୁମ୍ଭୀର ତା'ର ମାଛ ବାଡ଼େଇକି ଖାଉଛି ହେଲା। ଆଇଲାନି 2 ମାସ 3 ମାସ ହେଲା, ସିଏ ପୋଖରୀ ମାଛ ଖାଇକି ଆସି ଇଏ ପୋଖରୀ ଆସି କେତେବେଳେ ପଶୁଛି ଆମେ ବି ଜାଣିନୁ। ଖବର ଦେଇଥିଲେ ଫରେଷ୍ଟକୁ? ହଁ, ସେଠି ଦେଖିଗଲା ସେ ପୋଖରୀରେ ଦଳ ବି ନି ଧଇଲେ ନା, ଫେରେ ଇଏ ପୋଖରୀ ଆସି ପଡ଼ିଛି। କାଲି ଆମେ ସେ ଆସିଲା, ଆମେ 2 ଜଣ କହୁଛୁ ମାରିବେ, ସିଏ ତାଙ୍କର ମାନିଲେ ନା, କହିଲେ ତୁମେ ପଶିକି ଛ ନା, ଆମ ଜୀବନକୁ ଆମେ ବାପା ଆମର ଭରସା ନାହିଁ, ତୁମେ କୁହନି ତ ମାନିଲା ନା, ଆମେ ସାର୍ ଜୁଆଲ ଛୁଆଲ କରୁଛି ସେ ଫରେଷ୍ଟ ହେଲା, କହିଛି ତୁମେ ଛାଣୁ ନା, ମାନେ କି ଆମେ ଖାଇ ଛାଣିମୁ, ଆମେ କ'ଣ ରଖିଥିଲ ଠିକାରେ, ହଁ ତମ ଜିନିଷ ତୁମେ ଧରିକି ନେବ, ଆମେ କହିନୁ, ଆମେ କ'ଣ ଆସିକି କ'ଣ ଧରିକି ତମକୁ କୁମ୍ଭୀର ଦେମୁ ନା? ନା ନା, ଆଉ ତୁମେ ଛାଣ, ତୁମେ ତୁମର ଇଏ କର। ରାଜନଗରରୁ କ୍ୟାମେରା ପର୍ସନ ବିକ୍ରମ ପ୍ରଧାନଙ୍କ ସହ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ, ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ, ଧାନ ପନିପରିବା ଓ ଡାଲିଜାତୀୟ ଫସଲ ପାଇଁ ଲାଭଦାୟକ, ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ।
ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।